ତୁମ୍ଭର ମୋହର ଅର୍ଜୁନ ଗତ ହୋଇଛି ବହୁ ଜନ୍ମ, ସେସବୁ ଜାଣଇ ଯେ ମୁହିଁ ତୁମ୍ଭଙ୍କୁ ତାହା ଜଣା ନାହିଁ। ଯେଣୁ ତୁ ମାୟାର ଜଡ଼ିତ ତେଣୁ ତ ସ୍ମଣେ ନୁହେଁ ତ, ସୁଖ ରୋଗାଦି ଭୟ ତ୍ରାସ ତା ସଙ୍ଗରେ ଉପବାସ। ମରଣ କାଳରେ ମିଳନ୍ତି ସ୍ମରଣ ଶକ୍ତି କି ନାଶନ୍ତି, ତେଣୁ ତୁ ପର ଜନ୍ମ କଥା ସ୍ମଣେ ହେଉ ହତ ଚେତା। ମୋ ଶକ୍ତି ବିନାଶିବା ପାଇଁ ମାୟାର ଏ କ୍ଷମତା ନାହିଁ। ତେଣୁ ମୁଁ ଜନ୍ମାନ୍ତର କଥା ସ୍ମଣେ କରେ ମହାରଥା। ତେଣୁ ମୁଁ ଜନ୍ମାନ୍ତର କଥା ସ୍ମଣେ କରେ ମହାରଥା।